ଏ ଗରମରେ କାଠ ବୁହା ସରିଲା ପରେ ମୋର ଏମିତି ଅବସ୍ଥା ହେବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମର ଶୁଖିଲା କାଠ ଗୁଡ଼ିକ ବାହାରେ ପଡ଼ିଥିଲା। ମୁଁ ଚାଲିଲି କାଠ ଗୁଡ଼ିକୁ ଘର ପାଖକୁ ଆଣି ରଖିବା ପାଇଁ। ଆଉ ଡେରି ନ କରି ମୁଁ କାଠ ଗୁଡ଼ିକୁ ବୋହିବା ଆରମ୍ଭ କରିଦେଲି। କିଛି ସମୟ ପରେ ମୋର କାଠ ବୁହା ସରିଗଲା। ଆଜି ପ୍ରବଳ ଗରମ କରୁଥିଲା, ସେଥିପାଇଁ କାଠ ବୋହି ସାରିଲା ପରେ ଝାଳରେ ମୋର ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ତାପରେ ମୁଁ ଫ୍ରେଶ୍ ହୋଇ ଚାଲିଲି ପଦାକୁ କ୍ରିକେଟ ଖେଳ ଦେଖିବା ପାଇଁ। କିଛି ସମୟ ଖେଳ ଦେଖି ସାରିଲା ପରେ ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା। ତାପରେ ମୁଁ ଘରକୁ ପଳାଇ ଆସିଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ତାହେଲେ ଏଇ ସାନ ଭାଇଟାକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ନା। ରହୁଛି, ଜୟ ଜଗନ୍ନାଥ।